ବୁଦାଲା ନମ୍ବର 13 ପୁଣି ଦେଖାଇଲେ ନାଲି ଆଖି ସାର 2013 ଦିନ ଯେଉଁ ବିଜେପି ବିଧାନସଭା ଘେରାଉ କରିବ ଯେଉଁ ମହାଙ୍ଗା ହତ୍ୟା ଘଟଣାକୁ ନେଇକି ସାର୍ ଟିକେ ଖାଲି ତମର କିଏ କାମ ଧନ୍ଦା ନାହିଁ କି ତମର କିଏ କାମ ଧନ୍ଦା ନାହିଁ କି ତମର କିଏ କାମ ଧନ୍ଦା ନାହିଁ କି ଦେଖନ୍ତୁ କଟକରେ ଅର୍ଗସ୍ ପ୍ରତିନିଧି ମହାଙ୍ଗା ଡବଲ ମର୍ଡର ଘଟଣା ନେଇ ପ୍ରଶ୍ନ ପଚାରିବାରୁ କିଭଳି ଚିହିଁକି ଉଠୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା କହୁଛନ୍ତି କିଛି କାମ ଧନ୍ଦା ନାହିଁ କି ଦାୟିତ୍ୱବାନ ଗଣମାଧ୍ୟମର କାମ ତ ପ୍ରଶ୍ନ କରିବା ଆଉ ଆମ ପ୍ରତିନିଧି ଯେତେବେଳେ ପ୍ରଶ୍ନ କଲେ କାହିଁକି ଏମିତି ରାଗି ପାଚି ନାଲି ହେଇଯାଉଛନ୍ତି ପାୱାରଫୁଲ ମିନିଷ୍ଟର ପ୍ରତାପ ଜେନା ସାର 2013 ଦିନ ଯେଉଁ ବିଜେପି ବିଧାନସଭା ଘେରାଉ କରିବ ଯେଉଁ ମହାଙ୍ଗା ହତ୍ୟା ଘଟଣାକୁ ନେଇକି ସାର୍ ଟିକେ ଖାଲି ତମର କିଏ କାମ ଧନ୍ଦା ନାହିଁ କି ତମର କିଏ କାମ ଧନ୍ଦା ନାହିଁ କି ତମର କିଏ କାମ ଧନ୍ଦା ନାହିଁ କି ମହାଙ୍ଗା ଡବଲ ମର୍ଡର ଅଭିଯୁକ୍ତ ପ୍ରତାପ ଜେନା ତାଙ୍କ ନାଁରେ ଏଫଆଇଆର ହୋଇଛି ଆଉ ଦଫା 302 ଭଳି ସଙ୍ଗୀନ ଦଫା ବି ଲାଗିଛି ଖାଲି ସେତିକି ନୁହେଁ ଡବଲ ମର୍ଡର ଘଟଣାର ଅନ୍ୟତମ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ମଧ୍ୟ ସନ୍ଦେହ ଘେରରେ ମହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା କାରଣ ପରିବାର ମାଲିକାନାରେ ଥିବା ଷ୍ଟକ୍ ୟାର୍ଡ ନିକଟରୁ ଅତି ସନ୍ଦେହଜନକ ଅବସ୍ଥାରେ ମିଳିଥିଲା ପ୍ରଫୁଲ୍ଲଙ୍କ ମୃତଦେହ ମୃତ୍ୟୁ ପୂର୍ବରୁ ପ୍ରଫୁଲ୍ଲ ବି କୁଳମଣି ବରାଳଙ୍କ ପୁଅଙ୍କୁ ଫୋନ୍ କରି କହିଥିଲେ ମନ୍ତ୍ରୀ ପ୍ରତାପ ଜେନା ମୋତେ ଫସାଇ ଦେଲେ ମହାଙ୍ଗା ଡବଲ ମର୍ଡର ଘଟଣାରେ କାହିଁକି ମନ୍ତ୍ରୀ ପ୍ରତାପ ଜେନା ତଦନ୍ତ ପରିସରକୁ ଆସୁନାହାନ୍ତି ତାର ପ୍ରତିବାଦରେ ବିଧାନସଭା ଘେରାଉ କରିବ ବିଜେପି ଆଉ ଏ ପ୍ରଶ୍ନ ପଚାରିଲେ ରାଗି ଯାଉଛନ୍ତି ମନ୍ତ୍ରୀ ପ୍ରତାପ ଜେନା ଇଏ ପ୍ରଥମ ଘଟଣା ନୁହେଁ ପୂର୍ବରୁ ବି କିଛି ନ କହି ଧମକାଇ ମୁହଁ ବୁଲାଇ ପଳାଉଛନ୍ତି ପ୍ରତାପ ଆଚ୍ଛା ଆଉ କ'ଣ କହିବାର ଅଛି ସାର୍ ମହାଙ୍ଗା ଘଟଣା କ'ଣ କହିବେ ସାର୍ ସାର୍ ମହାଙ୍ଗା ଘଟଣା କ'ଣ କହିବେ ସାର୍ ସାର୍ କ'ଣ କହିବେ ସାର୍ ଟିକେ ସାର୍ ସାର୍ କାହିଁକି ଏମିତି ହେଉଛନ୍ତି ପ୍ରତାପ ଜେନା କାହିଁକି ଅର୍ଗସ୍ ପ୍ରଶ୍ନରେ ଏତେ ରାଗ ମନ୍ତ୍ରୀଙ୍କର ନିଜର ଖାସ୍ ଅନୁଗତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ପରେ ବି ମୁହଁ ଖୋଲୁନାହାନ୍ତି କାହିଁକି ମହାଙ୍ଗା ପୋଲିସ ପ୍ରତାପଙ୍କୁ କେବେ କରିବ ଜେରା କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍